ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସ୍ମରଣିକା। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କଖାରୁ ଫୁଲର ବରା। ତ ଏଥିଲାଗି ଆବଶ୍ୟକ ସାମଗ୍ରୀ ଆଉ ଦେଖିବା ପ୍ରସ୍ତୁତି। କିଛି କଖାରୁ ଫୁଲ, ବେସନ, ଚାଉଳ ଗୁଣ୍ଡ, କଟା ପିଆଜ, ଲୁଣ, ହଳଦୀ, ତେଲ। ପ୍ରଥମେ ଗୋଟିଏ ପାତ୍ରରେ କିଛି କଖାରୁ ଫୁଲ, କଞ୍ଚା ଲଙ୍କା, କଟା ପିଆଜ, ବେସନ, ଚାଉଳ ଗୁଣ୍ଡ, ହଳଦୀ, ଲୁଣ, ଏହାକୁ ଆମେ ଭଲ ଭାବରେ ଚକଡ଼ିକି ମିଶାଇ ଦେବା ଏବଂ ଛୋଟ ଛୋଟ ବରା ଆକାରରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ତାୱା ଗରମ ହୋଇସାରିଲାଣି। ତେଲ ପକାଇକି ଦେଖନ୍ତୁ ମୁଁ କେମିତି ଛୋଟ ଛୋଟ ବରା ଆକାରର ରଖିକି ତାୱା ଉପରେ ଗରମ କରୁଛି। ଏମିତି ଗୋଟିଏ ଗୋଟିଏ କରି ଆମେ ବରା ପ୍ରସ୍ତୁତ କରିବା। ବର୍ତ୍ତମାନ ଗୋଟିଏ ପାର୍ଶ୍ୱ ହେଇସାରିଲାଣି। ଏବେ ଆମେ ବରାଯାକୁ ଓଲଟାଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। କଖାରୁ ଫୁଲର ବରା ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ବରା ଯାକ କେତେ ଖୁବ୍ ଶୀଘ୍ର ହେଇଗଲା ଆମର ବରା ପ୍ରସ୍ତୁତ। ଏବେ ଆମେ ଗୋଟିଏ ପାତ୍ରକୁ କାଢ଼ିଦେବା। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।